नमस्कारः, अहं गणेशः। भवतां सर्वेषां BSS के केन्द्र पक्षतः हार्दं स्वागतं विहरामि। मित्राणि, अद्यतनप्रसङ्गः अस्माकम् अस्ति कठोपनिषद्। संस्कृतवैदिकवाङ्मये कठोपनिषदस्य महत्त्वं किम् अस्ति तदेव वयम् अद्य पश्यामः। तर्हि जः अमर प्रस्तुति चलिथिला कठोपनिषद् आजि प्रसङ्ग रहिछि पीजी परीक्षा पाई, पीजी प्रवेशिका परीक्षा जहाँ 22 तारीख रे एही मास अक्टूबर 22 तारीख रे संस्कृत रा आयोजन होबार छि ओडिसा सरकार को द्वारा। तबे कठोपनिषद रो महत्व कोन रहिछि एवं को प्रश्न सब आसीबार संभावना अछि से विषय में मुख्य जेतु समय रो अभाव आमे जोगुड़ी विशेष महत्वपूर्ण से तथ्य आम आलोचना करवा। तेरे बहु समय प्रश्न आसे कठोपनिषद जेहेतु युक्त तीन सिलेबस कठोपनिषद अच्छे ता पूर्व उपनिषद क्या कहा जाए, उपनिषद शब्द रो अर्थ कौन, से सब संपर्क से क्वेश्चन पचारि दिए। तेरे मु पूर्वर कहिथिली जे वेदर अंत वेदांत, उपनिषद को वेदांत बोली कहा जाए, वेदर अंत हो क्रमशील जो रचना प्रक्रिया रही थी, प्रथम संहिता, संहिता परे ब्राह्मण, ब्राह्मण परे आरण्यक, आरण्यक परे उपनिषद, ए प्रकार जेहेतु जो क्रमशील परिवर्तन जेहेतु उपनिषद परे रचित होता वेदर अंत वेदांत बोली कहा जाए। तबे देखिबा बहु समय प्रश्न परे पड़े जे उपनिषद शब्द रो व्युत्पत्ति कौन, तबे उपनिषद शब्द उप और नी उपसर्ग पूर्वक सधातु रु निष्पन्न हेजे एवं प्रत्यय की प्रत्यय उप उपसर्ग नी उपसर्ग सधातु की प्रत्यय निष्पन्न पद उपनिषद। ते उपनिषद शब्द रो अर्थ कौन ना, गुरुंका समीपरे, गुरुंकर सम्मुखरे बसी निश्चित वास्तव ज्ञान आहरण को उपनिषद कहा जाए। उपनिषद गुरु अथवा ब्रह्मा के समीप ले जाने वाला ग्रंथ है। तो उपनिषद कौन ना, जे की गुरु अथवा ब्रह्मा को पाख को नहीं जाऊथवा ग्रंथ। उपनिषद अध्ययन कले हमको गुरुंकर अपार करुणा प्राप्ति हेब एवं ब्रह्म प्राप्ति सहसा एव हो जीव। उपनिषद गुरु अथवा ब्रह्मा के समीप ले जाने वाला ग्रंथ ग्रंथ है। तबे एठी देखवा पई पड़िबो जे उपनिषद शब्द रो अर्थ कौन एवं उपनिषद शब्द रो व्युत्पत्ति कौन, जहां हम कहिले उप उपसर्ग नी उपसर्ग सधातु की प्रत्यय निष्पन्न पद उपनिषद। फिर यही प्रश्न बहु समय रे आसी थाए एवं से मध्य पचारे जो उपनिषद शब्द रो अर्थ कौन, से गुरु समीप पर जाई ज्ञान हरण करिबा, उपनिषद को वेदांत बोली काहे की कहा जाए, जे जेहेतु प्रथमे संहिता तापरे ब्राह्मण तापरे आरण्यक अंतरे उपनिषद शेषरे उपनिषद रचना हेछि एनु ताको वेदांत बोली कहा जाए। तबे उपनिषद रो अभिप्राय कौन, गुरु करुणा प्राप्ति बा ब्रह्म प्राप्ति कराइबारे से सहायक है था के उपनिषद। तो आउ किछि जे हाई परिणाम अछि विस्तृत भाबरे आमे आलोचना करिबा। आचार्य शंकर की दृष्टि में उपनिषद ब्रह्म विद्या है, तबे उपनिषद को ब्रह्म विद्या वाली मध्य कहा जाए, उपनिषद को ब्रह्म विद्या वाली मध्य कहा जाए। एवं जो उपनिषद शब्द के उप युक्त सद धातु का तीन अर्थ है, उप प्लस सद धातु र सद धातु र तीन गोटी अर्थ रही कौन कौन ए मध्य प्रश्न पड़ी था जे से विकल्प दे दे विसरण गति अवसादन एवं आ गोटे जहां दे दे से कही थे एमान को मध्य उपनि सद धातु अर्थ
କୋଉଟା ନୁହଁ ବୋଲି କହିଥିବ। ତେବେ ସଦ୍ଧାତୁର ଯୋଉ ଉପନିଷଦ ଶବ୍ଦରେ ଯୋଉ ସଦ୍ଧାତୁ ରହିଛି ସେ ସଦ୍ଧାତୁର ତିନି ଗୋଟି ଅର୍ଥ ରହିଛି। ପ୍ରଥମ ହଉଛି ଏକରେ ବିସରଣ ଏବଂ ଦୁଇରେ ଗତି ଆଉ ତିନିରେ ଅବସାଧନ। ତେବେ ବିସରଣ କଣ? ବିସରଣ କରିବା, ବିସରଣ ଅର୍ଥ ହଉଛି ନାଶ। ନାଶ କହିଲେ କଣ ନାଶ ହେବ ଉପନିଷଦ ଅଧ୍ୟୟନ କରିବା ଦ୍ଵାରା? ନା ଯୋ ଅଜ୍ଞାନ ନାଶ, ଅଜ୍ଞାନ ନାଶ ହେଇଯିବ। ନାମ ଅଜ୍ଞାନ ନାଶ କହିଲେ ଆମର ଯୋଉ ମନ ଇନ୍ଦ୍ରିୟ ଯୋଉ ମାୟା ଇତ୍ୟାଦି ରହିଥାଏ ତାହା କ୍ରମଶ ଉପନିଷଦ ଅଧ୍ୟୟନ କରିବା ଦ୍ଵାରା ତାହା ନାଶ ହେଇଯାଇଥାଏ। ତାପରେ ଦ୍ୱିତୀୟରେ ଗତି, ଗତି ରହିଛି। ଗତି ନାମ ସେ ମନୁଷ୍ୟକୁ ଉର୍ଦ୍ଧ୍ୱ ଗତି ନେଇଥାଏ। ନାମ ଜ୍ଞାନର ଅଜ୍ଞାନର ନାଶ ହେବ ଏବଂ ନାଶ ହେବା ପରେ ସେ ବାସ୍ତବ ଜ୍ଞାନ ଦ୍ଵାରା ମନୁଷ୍ୟକୁ ଗତି କରାଇଥାଏ, ଉର୍ଦ୍ଧାଭିମୁଖୀ କରିଥାଏ। ଏ ଦ୍ୱିତୀୟ ଗତି। ଏବଂ ତୃତୀୟ ହଉଛି ଅବସାଧନ। ଅବସାଧନ କଣ ନା ଶିଥିଲ ହେଇଯିବା। ଶିଥିଲ କଣ ନା ଇନ୍ଦ୍ରିୟ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକର୍ମେନ୍ଦ୍ରିୟ ଯୋଉ ଇନ୍ଦ୍ରିୟ ମାନେ ଭୋଗ ବିଳାସ ବିଷୟ ବାସନା ପ୍ରତି ଆକୃଷ୍ଟ ହୁଅନ୍ତି, ଉପନିଷଦ ଅଧ୍ୟୟନ କରିବା ଦ୍ଵାରା ତାହା ସିଦ୍ଧ ଶିଥିଳ ହେଇଯାନ୍ତି। ଅର୍ଥାତ୍ ସାଂସାରିକ ବିଷୟ ଭୋଗ ପ୍ରତି ସେମାନେ ବୈରାଗ୍ୟ ମନୋଭାବ ଯୁକ୍ତ ହେଇଥାନ୍ତି। ତେବେ ଉପନିଷଦ ଯେ ରହିଛି ଉପ ଉପସର୍ଗ ସଦ୍ଧାତୁ କି ପ୍ରତ୍ୟୟ ନିଷ୍ପନ୍ନ ଉପଶବ୍ଦ ଉପନିଷଦ ଯୋଉ ସଦ୍ଧାତୁ ରହିଛି ତାହା ତିନି ଗୋଟି ଅର୍ଥ। ପ୍ରଥମ ବିସରଣ, ଦ୍ୱିତୀୟ ଗତି ଏବଂ ତୃତୀୟ ହେଲା ଅବସାଧନ। ଏଗୁଡାକୁ ଦେଖିବା ପାଇଁ ପଡ଼େ। ଏଇଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ। ତେବେ ମୁଁ କହିଲି ଯେ ଆଜି ଆମର ପ୍ରସଙ୍ଗ ରହିବ କଠୋପନିଷଦ। ଯେହେତୁ କଠୋପନିଷଦ ରହିଛି ଯୁକ୍ତ ତିନି ପାଠ୍ୟକ୍ରମରେ, ଏଣୁ କଠୋପନିଷଦରୁ ହିଁ ବିଏଡ୍ ରେ ପ୍ରଶ୍ନ ଆସେ, ପୁନଶ୍ଚ ନେଟ୍ ବା PhD ରେ ପ୍ରଶ୍ନ ଆସେ, ସେ ପ୍ରକାର PG ରେ ମଧ୍ୟ ପ୍ରଶ୍ନ ଆସିବ। କଠୋପନିଷଦରୁ ମୋଷ୍ଟ କ୍ୱେଶ୍ଚିନ୍ ଆସିବ। ଯୋଉଗୁଡା କହିଲି ସେଟା ଉପନିଷଦ ପ୍ରତିପାଦିତ ବିଷୟ। ଉପନିଷଦ କାହାକୁ କୁହାଯିବ? ଉପନିଷଦ ଶବ୍ଦର ଅର୍ଥ କଣ? ବର୍ତ୍ତମାନ ଆମେ ଦେଖିବା କଠୋପନିଷଦ, କଠୋ ଉପନିଷଦ ଅର୍ ଉସ୍କା ପ୍ରତିପାଦିତ ବିଷୟ। ତେବେ କଠୋପନିଷଦ ହଉଛି ସାହିତ୍ୟର ଏକ ଅମୂଲ୍ୟ ରତ୍ନ, ଯାହା କୃଷ୍ଣ ଯଜୁର୍ବେଦ ର କଠ ଶାଖାରେ ସମ୍ବନ୍ଧିତ। ମନେ ରଖିବା ପାଇଁ ପଡିବ ଛୁଆ ଯେ କଠୋପନିଷଦ କୋଉ ବେଦରୁ ଆସିଛି? ତ କୃଷ୍ଣ ଯଜୁର୍ବେଦ ର କଠ ଶାଖାରୁ, କୃଷ୍ଣ ଯଜୁର୍ବେଦ ର କଠ ଶାଖାରୁ କଠୋପନିଷଦ ଆସିଛି। ଆଉ ଆଉ ବି ଅଛି ଯେ ତୈତରୀୟ ବ୍ରାହ୍ମଣ ରେ ମଧ୍ୟ ନଚିକେତା କଥା ଏଠାରେ ମିଳେ। ତେବେ କଠ ଶାଖା ସମ୍ବନ୍ଧିତ ହେଲେ କି କାରଣ ଉସ୍କା ନାମ କଠୋପନିଷଦ ପଡ଼ା ହେ। ତେବେ ଯେହେତୁ କଠ ଶାଖା କୃଷ୍ଣ ଯଜୁର୍ବେଦ ର କଠ ଶାଖାରେ ସମ୍ବନ୍ଧିତ ହେଇଛି, ଏଣୁ ଏହି ଉପନିଷଦକୁ କଠୋପନିଷଦ ବୋଲି କୁହାଯାଏ। ଦେଖିବା ପାଇଁ ପଡିବ, ଏଠି ଗୋଟେ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରଶ୍ନ ଆସିବ ଯେ କଠୋପନିଷଦ କୋଉ ବେଦରେ ଅଛି? କୃଷ୍ଣ ୟଜୁର୍ବେଦ ର କଠ ଶାଖା କଠୋପନିଷଦ। ଯୋଉଗୁଡା କ୍ୱେଶ୍ଚିନ୍ ଆସିବ ମୁଁ ସେସବୁ ଗୁଡିକ ଆଲୋଚନା କରିଦଉଛି। ତେବେ ନଚିକେତା କୋ ଦିଏ ଗଏ ତିନ ବରଦାନ, ନଚିକେତାକୁ ଦିଏ ଗଏ ତିନ ବରଦାନ, ସେ ପ୍ରସଙ୍ଗ ତ ସମସ୍ତଙ୍କୁ ଜଣାଥିବ। ତଥାପି ମୁଁ କହିଦଉଛି ଯେ ନଚିକେତାଙ୍କର ପିତା ଉଦାଳକ ବା ବାଜଶ୍ରବ ଏକଦା ସ୍ୱର୍ଗ କାମନା କରି ସେ ବିଶ୍ୱଜିତ ଯଜ୍ଞ ଆୟୋଜନ କରିଛନ୍ତି। ମନେ ରଖିବା ପାଇଁ ପଡିବ ଯେ ବିଶ୍ୱଜିତ ଯଜ୍ଞର ଅନ୍ୟ ନାମ ହଉଛି ସର୍ବମେଧସ୍, ସର୍ବମେଧସ୍। ତେବେ ସର୍ବମେଧସ୍ ଯଜ୍ଞର ଉଦ୍ଦେଶ୍ୟ ହଉଛି
ସ୍ୱର୍ଗ ବା ପ୍ରାପ୍ତି। ତେବେ ଏହି ଯଜ୍ଞର ନିୟମ ହିସାବରେ ଯେଉଁ ଯଜ୍ଞକର୍ତ୍ତା ସିଏ ନିଜର ସମସ୍ତ ଜିନିଷ ଦାନ କରିବା ବିଧେୟ। ଏହି ପ୍ରସଙ୍ଗରେ କଣ ହେଇଛି ନା, ଯେହେତୁ ସେହି ସମୟରେ ମୁଁ କହିଛି ବାରମ୍ବାର ଏହି ପ୍ରଶ୍ନ କଥା କୁହେ ଯେ ବୈଦିକ ଯୁଗରେ ଧନ କହିଲେ ଗୋ ସମ୍ପଦ ବା ଅଶ୍ୱ ସମ୍ପଦ ହିଁ ଶ୍ରେଷ୍ଠ ସମ୍ପଦ। ତେବେ ଯୋଉ ଉଦାହରକ ବା ବାଜଶ୍ରବ ସେ କଣ କରିଛନ୍ତି, ଯେତେବେଳେ ଯଜ୍ଞର ପରିସମାପ୍ତି ଘଟିଛି ଦାନ ହିସାବରେ ଜରାଜୀର୍ଣ୍ଣ ଯୋଉ ଗାଈ ଗୁଡିକ ଜରାଜୀର୍ଣ୍ଣ ହେଇଯାଇଛନ୍ତି, ତାଙ୍କୁ ସେ ଗାଈ ଗୁଡିକ କଣ ତୃଣ ଖାଇବା ପାଇଁ ବା ଭକ୍ଷଣ କରିବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ, ସେମାନେ ଜଳ ପିଇବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ, ଯୋଉ ଗାଈ ଗୁଡିକୁ ଯୋଉ ଉଦାରକ ନିଜର ବ୍ୟବହାରରେ ସେ ଲଗେଇ ସାରିଛନ୍ତି, ଅର୍ଥାତ୍ ସେଥିରୁ କ୍ଷୀର ଦୋହି ସାରିଛନ୍ତି, ବାଛୁରୀ ପାଇ ସାରିଛନ୍ତି, ସେହିପରି ଜରାଜୀର୍ଣ୍ଣ ଗାଈ ଗୁଡିକୁ ସେ ଯୋଉ ଯଜ୍ଞକର୍ତ୍ତା ବ୍ରାହ୍ମଣ ମାନେ ଥିଲେ ସେମାନଙ୍କୁ ଅର୍ପଣ କରୁଛନ୍ତି, ଦାନ ହିସାବରେ ଦଉଛନ୍ତି। ତେବେ ଏହି ଦାନ ଗୁଡିକ ଗ୍ରହଣ କରି ସେ ଯଦିଓ କିଛି ଉଦାରକକୁ ବା ବାଜଶ୍ରବକୁ ବ୍ରାହ୍ମଣ ମାନେ କହିପାରୁ ନାହାନ୍ତି, ତଥାପି ତାଙ୍କ ମନରେ ଦୁଃଖ ରହିଛି। ଏ ଘଟଣା ସମ୍ପର୍କକୁ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି ଛୋଟ ବାଳକ ନଚିକେତା, ଏବଂ ଏହି କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ସେ ତାଙ୍କ ପିତାଙ୍କୁ କହିଛନ୍ତି ଯେ ମୋତେ ତୁମେ କାହାକୁ ଦାନ କରିବ, ପ୍ରଥମ ଦ୍ୱିତୀୟ ତୃତୀୟ ଏ ପ୍ରକାର ତିନିବାର କହିଛନ୍ତି। ଏବଂ ବିରକ୍ତ ହେଇ ବାଜଶ୍ରବ ବା ଉଦାହରକ ସେ କହିଛନ୍ତି ଯାହା ମୁଁ ତତେ ଯମକୁ ଦାନ କରିଦେଲି। ତେବେ ପିତାଙ୍କର କଥା ଶୁଣି ସେ ନିଶ୍ଚିତ ମନରେ ନେଇଗଲେ ଯେ ମୁଁ ନିଶ୍ଚିନ୍ତ ଯମ ପାଖକୁ ଯିବି। ତେବେ ଏହାଦ୍ୱାରା ଏଥିରେ ପ୍ରତିଫଳିତ ହଉଛି ପିତାଙ୍କର ବଚନ ପାଳନ କରିବା, ଯେମିତିକି ଭଗବାନ ଶ୍ରୀ ରାମଚନ୍ଦ୍ର ଦଶରଥଙ୍କର ଆଦେଶକୁ ମାନିଥିଲେ, 14 ବର୍ଷ ବନବାସ ଯାଇଥିଲେ। ସେ ପ୍ରକାର ଏଠି ମଧ୍ୟ ନିଶ୍ଚିନ୍ତ ଭାବରେ ଛୋଟ ବାଳକ କମଳ ମତି ବାଳକ ସେ ଭାବିଲେ ଯମ ମୋ ଦ୍ୱାରା କୋଉ କାର୍ଯ୍ୟ ସାଧିତ କରିବ, ମୁଁ ବା ଛୋଟ ପିଲାଟେ ଯମର କୋଉ କାର୍ଯ୍ୟରେ ଆସିବି, ଏ ପ୍ରକାର ସେ ଚିନ୍ତାଧାରା କରି ଯାହା ବି ହଉ ସମସ୍ତେ ତ କୁହନ୍ତି ଯେ ସେ ହେଉଛନ୍ତି ଧର୍ମର ଦେବତା, ସେ ହିଁ ସ୍ୱର୍ଗକୁ ପଠାଇଥାନ୍ତି ଲୋକମାନଙ୍କୁ ଏବଂ ନର୍କକୁ ପଠାଇଥାନ୍ତି, ତେଣୁ ଯାହା ବି ହଉ ମୁଁ ନିଶ୍ଚିନ୍ତ ଭାବରେ ସେଟାକୁ ଯିବି, ଏ ପ୍ରକାର ସେ ଚିନ୍ତା କରି ଛୋଟ ପିଲା ଯାଇ ଯମାଳୟରେ ପହଞ୍ଚିଛନ୍ତି, ଦ୍ୱାରଦେଶରେ ଅଟକିଛନ୍ତି ଏବଂ ଦ୍ୱାରପାଳକୁ ପଚାରିଛନ୍ତି ଯମ ଅଛନ୍ତି କି ନାହିଁ, କିନ୍ତୁ ଯମରାଜ ସେତେବେଳେ ନଥିଲେ, 3 ଦିନ ପାଇଁ ବାହାରକୁ ଯାଇଥିଲେ। ତେବେ 3 ଦିନ ପାଇଁ ସେ ଅନ୍ନାଦି ଭକ୍ଷଣ ନ କରିକି ସେ ପ୍ରକାର ଉପବାସରେ ରହିଲେ। ଯେତେବେଳେ ଯମ ଆସି ଦେଖିଲେ ଯେ ବ୍ରାହ୍ମଣ ବାଳକଟିଏ ସେ ଉପବାସରେ ରହିଛି ଏବଂ ଏହା ଘୋର ଅପରାଧ, ଯାହାକି ଥିଲା ବାଲା ଘର ଦ୍ୱାରେ ଯଦି କୌଣସି ବ୍ରାହ୍ମଣ ଉପବାସରେ ରୁହେ ତାହା ସେ ଗୃହକର୍ତ୍ତାର ଅନିଷ୍ଟ ସାଧନ ହେଇଥାଏ, ଏଣୁ ନଚିକେତାକୁ ସନ୍ତୁଷ୍ଟ କରିବା ପାଇଁ 3 ଗୋଟି ବର ସେ ମାଗିବା ପାଇଁ କହିଥିଲେ। ଏବଂ ସେ ପ୍ରଥମ ବରରେ ନଚିକେତା ଯେହେତୁ ଘରୁ ସେ ପଳେଇ ଆସିଛନ୍ତି ବା ପିତାଙ୍କର ଯଦିଓ ବାସ୍ତବ କଥା ନଥିଲା, ବିରକ୍ତ ଭାବରେ ସେ କହିଦେଇଥିଲେ, ପିତା କ୍ରୋଧ ଭାବରେ କହିଦେଇଥିଲେ, ପିତାଙ୍କ ପାଇଁ ପ୍ରଥମ ବର ମାଗିଥିଲେ। ମନେ ରଖିବେ 3 ଗୋଟି ବର ପ୍ରସଙ୍ଗ। ତେବେ ପ୍ରଥମ ବର ଥିଲା ପିତାଙ୍କ ପାଇଁ ଯେ ମୁଁ ପୁନଶ୍ଚ ଗୃହକୁ ଯେତେବେଳେ ଫେରିଯିବି ମୋ ପିତା ମୋ ଉପରେ କ୍ରୋଧ ରହିତ ହେଇ କ୍ରୋଧ ଶୂନ୍ୟ ହେଇ ମୋତେ ଗ୍ରହଣ କରିନେବେ। ଏବଂ ଦ୍ୱିତୀୟ ବିଦ୍ୟା ଯାହା ଥିଲା ଅଗ୍ନିବିଦ୍ୟା। ଅଗ୍ନିବିଦ୍ୟା କଣ ନା, ସ୍ୱର୍ଗ ସାଧନର ଉପାୟ ବା ମାର୍ଗ ଜାଣିବା ବିଧି ଦ୍ୱିତୀୟ ବର ହିସାବରେ ମାଗିଥିଲେ। ଏବଂ ତୃତୀୟ ବର ଯାହା ଥିଲା ସବୁଠୁ ଉତ୍କୃଷ୍ଟ ମାନର ବର, ଏବଂ ଯାହାକି ଦେବା ପାଇଁ ଯମରାଜା ନାରାଜ ହେଇଥିଲେ, କାରଣ କମଳ ମତି ବାଳକ ଏବଂ ତାର ରହସ୍ୟ କଥା, ସେ ବରର ରହସ୍ୟ କଥା ଯାହା ତୃତୀୟ ବର ଥିଲା, ସେ ବର ପ୍ରାୟ ଅନ୍ୟ କାହାକୁ ଜଣା ନାହିଁ, କେବଳ ଯମ ହିଁ ସେ ବିଦ୍ୟା ବିଷୟରେ ଜାଣିଛନ୍ତି, ଦେବତାମାନେ ହିଁ ଜାଣିଛନ୍ତି।
ଏଣୁ ଅନ୍ୟ ଏହି ବର ବିଷୟରେ ବକ୍ତା ମଧ୍ୟ ଦୁର୍ଲଭ। ଏହି ବର ବିଷୟରେ ଜାଣିବା ପାଇଁ ଶ୍ରୋତା ମଧ୍ୟ ଦୁର୍ଲଭ। ବାସ୍ତବ ବ୍ୟକ୍ତିଙ୍କର ପଦାର୍ପଣ ହେଇପାରେ ନାହିଁ। ଏଣୁ ଯମ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଛନ୍ତି ନାରୀମାନଙ୍କ ସହିତ ବିହାର କରିବା ପାଇଁ। ସ୍ୱର୍ଗୀୟ ସୁଖ, ନିଜର ରଥ, ଭେରି, ବାଦ୍ୟଯନ୍ତ୍ର ସବୁ ରୋଷଣୀରେ ବୁଲାଇବା ପାଇଁ କହିଛନ୍ତି ବିଭିନ୍ନ ସ୍ୱର୍ଣ୍ଣାଦି ଅଳଙ୍କାର ବା ଐଶ୍ୱରୀୟ ଶକ୍ତି ବା ବିଭିନ୍ନ ପ୍ରକାର ଅପସରା ମାନଙ୍କ ସହିତ ମିଳାମିଶା କରିବା ପାଇଁ ଏହି ପ୍ରକାର ସବୁ କିଛି ଦେବା ପାଇଁ ପ୍ରସ୍ତୁତ ଅଛି ବୋଲି ଯମ କହିଛନ୍ତି। ହେଲେ ତୃତୀୟ ବର କଥା ଯାହା ଆତ୍ମଜ୍ଞାନ ବିଷୟରେ ବା ମୃତ୍ୟୁର ରହସ୍ୟ ସମ୍ପର୍କରେ ଯୋଉ ବର ଥିଲା ତୃତୀୟ ବର, ଯେ ମନୁଷ୍ୟ ମଲା ପରେ କେହି କୁହନ୍ତି ଆତ୍ମା ରୁହେ, କେହି କୁହନ୍ତି ଆତ୍ମା ରୁହେ ନାହିଁ। ଏହି ଯୋଉ ବିବାଦ ରହିଛି ଆଦିକାଳରୁ ଏହି ପ୍ରଚଳିତ ରହିଛି, ଲୋକମାନଙ୍କ ମନରେ ସଂଶୟ ରହିଛି ବାସ୍ତବ କଣ, ମୃତ୍ୟୁ ପରେ ଆତ୍ମା ରୁହେ କି ରୁହେ ନାହିଁ, ଏଇ ତୃତୀୟ ବର। ତେବେ ଯମର ବିଭିନ୍ନ ପ୍ରଲୋଭନକୁ ସେ ପ୍ରତିଖ୍ୟାନ କରିଛନ୍ତି ଏବଂ ସେ ବୈରାଗ୍ୟମନ ଭାବ ପୋଷଣ କରିଛନ୍ତି ଏବଂ ନିଜର ଜିଦରେ ଅଟଳ ରହିଛନ୍ତି। ସେଥିରେ ଆତ୍ମତତ୍ତ୍ୱ ବା ମୃତ୍ୟୁର ରହସ୍ୟ ବିଷୟରେ ଯମ ଠୁ ସେ ଶିକ୍ଷା ପାଇଛନ୍ତି ଏବଂ ଯମ ମଧ୍ୟ ଆନନ୍ଦିତ ହେଇଛନ୍ତି ଯେ ଏତେ କୋମଳ ବାଳକ ସାଂସାରିକ ସୁଖରୁ ବୈରାଗ୍ୟ ମନୋଭାବ ପୋଷଣ କରିକି ସେ ଏଇ ଆତ୍ମତତ୍ତ୍ୱ ବା ମୃତ୍ୟୁ ପରେ ଆତ୍ମା ରୁହେ କି ରୁହେ ନାହିଁ, ଏହି ରହସ୍ୟ ସମ୍ପର୍କରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏଣୁ ସେ ନଚିକେତାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏ ପ୍ରସଙ୍ଗ ଯାହା ରହିଛି ଆମେ ଆଉ ବିଶେଷ ମହତ୍ତ୍ୱ ଦେଖିବା। ତେବେ ବର ତିନିଟା ମଧ୍ୟରୁ ସେ ପ୍ରଶ୍ନ ପଚାରେ ଯେ ପ୍ରଥମ ବର କଣ ଥିଲା, ଦ୍ୱିତୀୟ ବର କଣ ଥିଲା, ତୃତୀୟ ବର କଣ ଥିଲା। ପ୍ରଥମ ବର ନିଜ ପିତାଙ୍କ ପାଇଁ ମାଗିଥିଲେ ଏବଂ ଦ୍ୱିତୀୟ ବର ଯାହା ଅଗ୍ନିବିଦ୍ୟା ଥିଲା ଏବଂ ଅଗ୍ନିବିଦ୍ୟାର ନାଁ ମଧ୍ୟ ନଚିକେତା ଅଗ୍ନି, ନଚିକେତା ଅଗ୍ନି ଯାହା ସର୍ବସାଧାରଣର ସ୍ୱର୍ଗକୁ ପ୍ରାପ୍ତି ପାଇଁ ମାର୍ଗ ଜାଣିବା ସାଧନ ଉପାୟ, ସର୍ବସାଧାରଣର ଉପାୟ। ତୃତୀୟ ଯାହା ବର ଥିଲା ଆତ୍ମତତ୍ତ୍ୱ ବିବେଚନ ବା ଆତ୍ମ ମୃତ୍ୟୁ ପରେ ଆତ୍ମା ରୁହେ କି ରୁହେ ନାହିଁ, ଏହାର ରହସ୍ୟ ସେ ଜାଣିବା ପାଇଁ ଚାହିଁଥିଲେ। ତେବେ ଏଇ ତିନି ଗୋଟି ବର ବିଷୟରେ ବହୁ ସମୟରେ ପ୍ରଶ୍ନ ଆସେ ଯେ ପ୍ରଥମ ବର କଣ ଥିଲା, ଦ୍ୱିତୀୟ ବର କଣ ଥିଲା, ତୃତୀୟ ବର କଣ ଥିଲା। ପରବର୍ତ୍ତୀ ପର୍ଯ୍ୟାୟ ଯାହା ଇମ୍ପୋର୍ଟାଣ୍ଟ ଆମେ ଦେଖିବା ପରବର୍ତ୍ତୀ ଅଛି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଏଠି କଠୋପନିଷଦରେ। ଜୀବାତ୍ମା ଓ ପରାତ୍ମା, ଜୀବାତ୍ମା ଏବଂ ପରାତ୍ମା, ପରଆତ୍ମା। ଜୀବାତ୍ମା କୋଉଟା, କାରଣ ଜୀବନ ଧାରଣ ଯେତେବେଳେ ଆମେ ବର୍ତ୍ତମାନ ଜୀବାତ୍ମା ରହିଛେ ଏବଂ ମୃତ୍ୟୁ ପରେ, ଏ ବିଷୟ ଏକ ଚର୍ଚ୍ଚା ମଧ୍ୟ ହେଇଛି କଠୋପନିଷଦରେ, ତାହା ସୁନ୍ଦର ଭାବରେ ବିବେଚିତ ହେଇଛି। ତେବେ କଠୋପନିଷଦ ମେ ବ୍ରହ୍ମ ଆତ୍ମା କି ସମ୍ବନ୍ଧ କି ବିବେଚନ କି ଗଈ ହେ ଦୋନୋ ତତ୍ତ୍ୱ ହୃଦୟ ରୂପୀ ଗୁହା ମେ ନିବାସ କରତେ ହେଁ। ତେବେ ଯୋ ଆତ୍ମତତ୍ତ୍ୱ ଏବଂ ବ୍ରହ୍ମ ବିଷୟ ଏକ ବିବେଚନ କଠୋପନିଷଦରେ ହେଇଛି ଏବଂ ଏଇ ଦୁଇଟି ଆତ୍ମା ଏବଂ ବ୍ରହ୍ମ ସେ ହୃଦୟ ରୂପକ ଗୁମ୍ଫାରେ ନିବାସ କରନ୍ତି। କିନ୍ତୁ ଯୋ ଜୀବାତ୍ମା ଅପ୍ନେ କର୍ମ ଫଳ ଭୋକ୍ତା ହେ, ଏ ବି ବହୁତ ଇମ୍ପୋର୍ଟାଣ୍ଟ ଲାଇନ। ଜୀବାତ୍ମା କଣ ନା ନିଜର କର୍ମ ର ଫଳ ଭୋଗିଥାଏ ଜୀବାତ୍ମା, ଅର୍ ପରାତ୍ମା ବ୍ରହ୍ମ ବା ପରାତ୍ମା କାର୍ଯ୍ୟ କାରଣ ସେ ଅସମ୍ପୃକ୍ତ ରହନେ କେ କାରଣ କିଛି ପ୍ରକାର କି ଭୋଗ କି ସେ ଇସ୍କା ସମ୍ବନ୍ଧ ନେଇ ହେତା। କାର୍ଯ୍ୟ କାରଣ ସେ ଅସମ୍ପୃକ୍ତ ହେବା ହେତୁ ସେ କୌଣସି ପ୍ରକାରର ଭୋଗ ବିଷୟରେ ସେ ଲିପ୍ତ ରୁହେ ନାହିଁ, କିଏ ବ୍ରହ୍ମ। ତେବେ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ଲାଇନ ହେଉଛି ଯେ ଜୀବାତ୍ମା ଛାୟା ହେ ଅର୍ ବ୍ରହ୍ମ ଧୂପ କେ ସମାନ ହେ। ଜୀବାତ୍ମା କଣ ନା ସିଏ ହେଉଛି ଛାୟା ଅର୍ ଯୋ ବ୍ରହ୍ମା ହଉଛନ୍ତି ଖରା ଧୂପ। ଆଉ ଦେଖିବା ବ୍ରହ୍ମା ସର୍ବପ୍ରକାଶ
सक है और जीवात्मा उसके प्रकाश से प्रकाशित है कौन ना ब्रह्मा हो जन्ती ब्रह्म हो जी सर्व प्रकाश का से सब कुछ प्रकाश करते हैं दयालो करे और ज्ञानमय ब्रह्म एवं और जीवो उसकी प्रकाश से प्रकाशित है और जो ब्रह्म और प्रकाश रे ही जीव प्रकाशित है था ये प्रकार महत्व कथा ठरे आलोचना कर तबे जो गुड़ा इपनान मुझसे तथा आलोचना कर दो उसे तो ए टाइम लाइन जीवात्मा अपने कर्म फल भोगता है और कार्य कारण से असंपृक्त होने के कारण ब्रह्मा उसके भोग विलास से दूर रहता है एको मध्य देखिए हमें बड़े बहुत ही इंपॉर्टेंट लाइन है परम ब्रह्म अनित्य का नित्य और चेतन के का चेतन है जो एक ही तत्व सब सब कामन कामनाओं के पूर्ण करता है वेरी इंपोर्टेंट जिनसे गुड़ा हम आलोचना करें वीडियो भी लॉन्ग है जो इंपोर्टेंट जिनसे गुड़ा ही आलोचना करें हाँ से कठो परिषद रहे हैं जी श्रेय और प्रेय मार्ग श्रेय और प्रेय मार्ग श्रेय मार्ग कौन विभिन्न मतलब प्रेय मार्ग कौन श्रेय मार्ग को कौन को है जीवा ना विद्या को है जीवा प्रेय मार्ग को अविद्या वाले को है जीवा ते मानव ब्रह्मा या आत्मा के अस्तित्व का जानता हुआ भी अनित्य भोग के पीछे प्रमत की भांति पड़ रहता है सांसारिक भोग में इतनी आकर्षण शक्ति है कि व्यक्ति इससे मुक्त प्राप्त करने में सफल नहीं हो पाता जमराज ने नचिकेता के समक्ष भोगमय प्रेम मार्ग का प्रस्तुत किया था किंतु नचिकेता ने श्रेय मार्ग का ही अनुसरण किया मुझसे पूर्व आलोचना कर ली जे की प्रकार भोग जे तृतीय बर को न देबा पाई से तृतीय बर बदल रे की प्रकार से प्रलोभन देखौथला ता हम सुंदर भाव रे आलोचना करली जे स्वर्गीय अप्सरा मान को साक्षात हेबो बा स्वर्गीय सुख से आजीवन पर्यंत प्राप्ति हेबो बा से युवावस्था रे सब बळे ही रहिबो ए प्रकार विभिन्न प्रकार भोग विलास कथा से चाची थिले तृतीय बर जो आत्म मृत्यु रो रहस्य विषय रे ज्ञान न देखी ए विषय से समुद्र उपस्थापन कर लोभ देखते किंतु नचिकेता जो छोट पिला हेले मध्य से श्रेय मार्ग रो ही अनुसरण कर श्रेय मार्ग को विद्या और प्रेम मार्ग को अविद्या के नाम से पुकारते हैं श्रेय मार्ग को विद्या बोली कहा जाए एवं प्रेय मार्ग को अविद्या बोली कहा जाए नचिकेता जो वास्तव मार्ग को अनुसरण कले बा जो मृत्यु रहस्य जानवा पाई चाहिले ताको श्रेय मार्ग कहा जाए एवं प्रेय मार्ग कौन ना अविद्या अविद्या नाम जो भोग विलास नारी संगम सुख संचंद रे जीवन यापन करिवा ए प्रकार तबे ए श्रेय एवं प्रेय मार्ग श्रेय शब्द रो अर्थ कोन प्रेय मार्ग का प्रेय शब्द रो अर्थ कोन ए सब बुझिबा पई पड़िबो से प्रश्न आसीबो जे श्रेय मार्ग प्रेय मार्ग विवेचन को उपनिषद रे वर्णित है छे तबे कठ उपनिषद श्रेय शब्द रो अर्थ कोन प्रेय शब्द रो अर्थ कोन ए सब बुझिबा पई पड़िबो एवं बहुत ही इंपॉर्टेंट आउ जो तो क्वेश्चन सब बड़े आसे सब बड़े ए रथ रूपक विवेचन रथ रूपक विवेचन जो है जे कठोपनिषद रे जो आत्म तत्व रो विवेचन करे बा पाई जमराज जो उपस्थापन करिसंदी रथ रूपक विवेचना यह है बहुत ही इंपोर्टेंट कठोपनिषद है अब मु प्राय दो तीन टा एग्जाम रे ही को एंट्रेंस प्रवेशिका रे पीजी रे हो बा एमफिल रे हो ए प्रकार आसी जे क्वेश्चन नेट रे भी बहुत बारे क्वेश्चन आसी जे अब यही यहां ही मेन थीम्स
ଏହାକୁ ବୁଝିବା ପାଇଁ ପଡିବ ରଥ ରୂପ କି ବିବେଚନା। तबे जमराज ने श्रेय और प्रेम मार्ग के पथिक को प्राप्त होने वाले फल को रथ रूप की कल्पना विषय में गंभीरता के हस्ता अमलक की भांति सरल बना देते हैं। जो शरीर ही रथ है, शरीर ही रथ है, जो मनुष्य शरीर को गोटे रथ सहित तुलना करा जाए, मनुष्य शरीर को मनुष्य को गोटे रथ सहित तुलना कर रथ रथ एवं मनुष्य तुलना देखा। जो शरीर ही रथ है कौन कहते ना शरीर हूँ रथ एवं आत्मा हूँ रथी, शरीर हूँ रथ आत्मा हूँ रथी। आत्मा केमती रथी, शरीर रथ हेले आत्मा बसीचि ताकु रथी बोली कहुचे। यही रथर सारथी हूँ बुद्धि, बुद्धि हूँ सारथी। आम जो बुद्धि रही बुद्धि हूँ सारथी। आगृह हूँ जो प्रगृह बा लगाम हूँ मन, मन प्रगृह हूँ मन जमी प्रगृह हूँ मन, मन किपट सेपट टाणी हो जाए, मन टाणी हो जाए कौन कह जाए प्रगृह बा लगाम बोली कह। मन जेहेतु इतस्तत भ्रमण कै ता लगाम, मन को आम स्थिर जब रखा घोड़ा ठीक से चलिए। आउ कौन ना इंद्रिय गुड़िक हूँ अश, इंद्रिय गुड़िक अश तेरे एम सहित युक्त हो ही आत्मा विषय मान को भोग कर समस्त सहित मिसी आत्मा समस्त विषय को भोग कर उपस्थापन कर तेरे यही थ्रु ही बहुत इम्पोर्टेंट कठोपनिषद जो सूक्ति दिए रही आत्मनम रथनम विधि शरीरम रथमुच्यते बुद्धिम तु सारथि विधि मनः प्रग्रहमेव च इंद्रियाणि होयान हविषायांस्तेषु गोचरान आत्मन्द्रियो मनोयुक्तम वक्तेत्यम हुमुनि सिनः। ये प्रकार जहाँ सूक्ति रही कठोपनिषद आत्मनम रथिनम विधि किपर रथ सहित तुलना करा जाए मनुष्य रो आत्मा को रथी बोली कह जाए, शरीर को रथ बोली कह जाए, रथरी सारथी हूँ बुद्धि। कारण सारथी जेपर से रथ को चल से हूँ बुद्धि, एवं जो प्रगृह बा लगाम हूँ मन। आउ इंद्रिय गुड़िक, इंद्रिय विभिन्न विभिन्न विषय बासना प्रति दौड़ती इंद्रिय गुड़िक अश बोली प्रकार वर्णना करा जाए कठोपनिषद रे। तो यही सूक्ति को ही बहुत इम्पोर्टेंट बा प्राधान्य दिया जाए। यही तो ही प्रश्न आसे जे आत्मा कौन बोली कह आत्मा को कहा सहित तुलना करा जाउची। तो आत्मा को रथी जदि शरीर कहा सहित तुलना करा जाउची तबे रथ, रथ सारथी किए बोली पचार तेरे बुद्धि। आउ लगाम किए ना मन हूँ लगाम। आ इंद्रिय गुड़ी कौन कहना अश बोली कह को देखा पड़ो बहुत इम्पोर्टा जो गुड़िया इम्पोर्टा जिन आलोचना करदे। हाँ तेरे ये कठोपनिषद से गल्प हो बा उपनिषद क्या कहा जाए, उपनिषद शब्द व्युत्पत्ति उपनिषद जो सद धातु तीन गोटी अर्थ रही उपनिषद कठोपनिषद प्रतिपादित विषय कौन रही वरत्रय कथा हो बा जो श्रेय मार्ग प्रेय मार्ग हो बा जीवात्मा परात्मा हो बा रथ रूपक हो ये प्रकार तीन चारिटा जिनस बहुत इम्पोर्टेंट रही विस्तृत भाव में पढ़ा पड़ो। तेरे यह व्यतीत सी पचारे बहुत समय साधारण ज्ञान जहाँ रही पचारि दिए कि प्रश्न। तेरे जो कठ उपनिषद रही कठोपनिषद केते गोटी अध्याय रही कहे कठोपनिषद केते गोटी अध्याय रही तेरे कठोपनिषद दुई गोटी अध्याय रही कठोपनिषद दुई गोटी अध्याय रही
ପ୍ରତ୍ୟେକ ଦୁଇ ଗୋଟି ଅଧ୍ୟାୟରେ ତିନି ତିନିଟା ଲେଖା ବଲି ରହିଛି, ଅର୍ଥାତ୍ କଠୋପନିଷଦରେ ପ୍ରଥମ ଅଧ୍ୟାୟରେ ତିନିଟା ବଲି ଏବଂ ଦ୍ୱିତୀୟ ଅଧ୍ୟାୟରେ ତିନିଟା ବଲି ରହିଛି। ଏବଂ ସେ ପ୍ରଶ୍ନ ବହୁ ସମୟରେ ପଚାରେ ଯେ ପ୍ରଥମ ବଲିରେ କେତେ ଗୋଟି ମନ୍ତ୍ର ରହିଛି, ପ୍ରଥମ ବଲି ପ୍ରଥମ ଅଧ୍ୟାୟର ପ୍ରଥମ ବଲିରେ କେତେ ଗୋଟି ମନ୍ତ୍ର ରହିଛି, ଏ ପ୍ରଥମ କଥା ସବୁବେଳେ ପଚାରେ। ପ୍ରଥମ ଅଧ୍ୟାୟର ପ୍ରଥମ ବଲିରେ 29 ଗୋଟି ମନ୍ତ୍ର ରହିଛି, ସେହିପରି ପ୍ରଥମ ଅଧ୍ୟାୟର ଦ୍ୱିତୀୟ ବଲିରେ 25 ଗୋଟି ମନ୍ତ୍ର ରହିଛି, ଏବଂ ପ୍ରଥମ ଅଧ୍ୟାୟର ତୃତୀୟ ବଲିରେ 17 ଗୋଟି ମନ୍ତ୍ର ରହିଛି। ସେ ପ୍ରକାର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ବଲିରେ 15 ଗୋଟି ମନ୍ତ୍ର ରହିଛି, ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ବଲିରେ 15 ଗୋଟି ମନ୍ତ୍ର ରହିଛି, ଏବଂ ଦ୍ୱିତୀୟ ଅଧ୍ୟାୟର ତୃତୀୟ ବଲିରେ 18 ଗୋଟି ମନ୍ତ୍ର ରହିଛି। ତେବେ ଏ ହେଉଛି କଠୋପନିଷଦରେ ଯୋଉ ସବୁ ପ୍ରଶ୍ନ ଗୁଡିକ ଆସିବ ମୁଁ ସୁନ୍ଦର ଭାବରେ ଆଲୋଚନା କରିଥିଲି। ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ, ଏବଂ ଜ୍ଞାନର ସ୍ରୋତ ମୋର ଏଇ କ୍ଷୁଦ୍ର ପ୍ରୟାସ ସଂସ୍କୃତ ଓଡ଼ିଶାର ସଂସ୍କୃତ ଛାତ୍ରଛାତ୍ରୀ ମାନଙ୍କ ପାଖକୁ ପହଞ୍ଚୁ, ସେମାନେ ଉପକୃତ ହୁଅନ୍ତୁ, ଏହି କାମନା ସହିତ ମୁଁ ଗଣେଶ ସାର୍ ଧନ୍ୟବାଦ, ନମସ୍କାର।